ଖବର କୁଶଲ ଖବର ସବର ଉଠା ଦୋକାନୀମାନଙ୍କର ଥଇଥାନ ଦାବିରେ ବିଜେପୁର ଏନ୍ଏସି ସାମ୍ନାରେ ଧାରଣା ପ୍ରଦର୍ଶନ। ବିଜେପୁର ସହର ଏନ୍ଏସିର ପରିଚୟ ପାଇସାରିଲା ପରେ ବି ଇନ ବହୁତଟେ ମୌଳିକ ଅସୁବିଧା ରହିଛି। କାରଣ ବିଜେପୁର ଏନ୍ଏସି ଅଧୀନରେ ଥିବା ଉଠା ଦୋକାନୀ ପନିପରିବା ବୋଲେ ଏହା ବେକାରୀ ହେଇଯାଇଛନ୍ ବୋଲିକରି ଅଭିଯୋଗ ହେଉଛି। ମୋର ନାଁ ସୁଭାଷ ପାଣିଗ୍ରହୀ, ମୁଁ ବି ସେନ ବେପାର କରୁଛି। ଦେଖୁଛେ ଯେ ଆମର ଶତକଡ଼ା ବେପାରୀମାନଙ୍କର ବେପାର ନାଇଁ ଚଲବାର, ସେ ଜାଗାକେ ତାର ମାନେ ସାଧାରଣ ଲୋକ ଆର୍ ନାଇଁ ଯିବାର ନ, ବଜାର କରି ନାଇଁ ଯିବାର, ଦୂର ହେଉଛେ। ତାପରେ ରାସ୍ତା ହେଉଛେ ବସ୍ ଷ୍ଟେସନ ଗୋଟେ ସର୍ଟକଟ୍ ରାସ୍ତା ଅଛେ, ଯେନ୍ଟାକି ରାସ୍ତା ବି ଠିକ୍ ନାଇଁ ନ, ଆଉ ଓଜନ ବୋହିକରି ନେଇକିରି ସେନ ବିକ୍ରି ବି ନାଇଁ ହେବା। ଆର୍ ଏମାନେ ଇ ଯେନ୍ କୋଭିଡ଼ର ଯେନ୍ ସେ ପଡ଼ିଆକେ ଗଲେ, ଏମାନେ ବାହାରୁ ବହୁତ ବେପାରୀ ଧରି ଆଣିଲେ, ଯେନ୍ମାନେକି ଟ୍ରକ୍ ଟେମ୍ପୁ ରିକ୍ସାରେ ତାମାନେ ଛୋଟ ଛୋଟ ଗାଡ଼ିରେ ବାହାର ସାଇଡ଼ର ବେପାରୀମାନେ ଆସୁଛନ୍, ଆଉ ସେମାନେ ବେପାର କରୁଛନ୍। ଆଉ ସେଥିର୍ଲାଗି ସେନ ବେପାରରେ ବେପାରୀ ସଂଖ୍ୟା ବହୁତ ବଢ଼ିଗଲାନ, ଆର୍ ବିରାଟ ପଡ଼ିଆ ସେଟା। ଆର୍ ଦିନୁ ଦିନକେ 50 ଲୋକ ସେଠି ଆଉଛନ୍, ବୁଡ଼ୁଛନ୍, ଆର୍ ସେମାନେ ଯାଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ପୁରୁଣା ବେପାରିଆ ସେମାନଙ୍କୁ ବି ବୁଡ଼େଇକରି ଯାଉଛନ୍। କାରଣ ବେପାରରେ ନୁକସାନ ହେଉଛେ। ଆଜିର କଥା କହୁଛେ, ଆଜି ପାତରଘଣ୍ଟା 250 ଟଙ୍କା ଥିଲା ରେ, ଆଉ 5 ଟଙ୍କାରେ ବିକ୍ରି, 25 କେଜି ପାତରଘଣ୍ଟା ବେଶୀ। ଆପଣ ନିଜେ ହିସାବ କରୁନ୍ କେତେ ଟଙ୍କାରେ କିଣିଛନ୍, ଆଉ କେତେ ଟଙ୍କାରେ ସେମାନେ ବିକ୍ରି କରୁଛନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବେ ବେଲେ 5 ଟଙ୍କାରେ ମିଳିଯିବା, କିନ୍ତୁ ସକାଳ ପାଇଲେ ଆସନ୍ତୁ, ଚାଷୀ ଦେଉଛି 250 ଟଙ୍କା ଟମାଟର 25 କେଜି। ଆଉ ବେପାରୀମାନେ ବହୁତ କ୍ଷତିରେ ଶୋଉଛନ୍ ସେନ, ଆଉ ଲୋକମାନେ ଅସୁବିଧାରେ ଭୋଗ କରୁଛନ୍, ଆମର ବେପାରୀ ଭାଇମାନେ। ଲକଡାଉନ ସମୟରେ ଦୋକାନୀମାନଙ୍କୁ ସ୍କୁଲ ପଡ଼ିଆକୁ ନିଆଯାଇଥିଲା, କିନ୍ତୁ ସେନୁ ପିଇବାର ପାଣି ଶୌଚାଳୟ ବାଗିର ମୌଳିକ ଅସୁବିଧା ଥିଲା ସତ୍ତ୍ୱେ ଏନ୍ଏସି କର୍ତ୍ତୃପକ୍ଷ ସବୁଦିନ ସେନୁ ଟିକସ ଆଦାୟ କରୁଛନ୍ ବୋଲିକରି ଅଭିଯୋଗ ଆସୁଛି। ସାର୍, ଆମେ ବସୁଥିଲୁ ଇନ, କରୋନା ହେବାର ଲାଗି ଆମକୁ ବାହାରକେ ନେଲେ, ବାହାରକେ ନେଲେ ଆମେ ତାଙ୍କର କଥା ଆଇନ ଅନୁଯାୟୀ ମାନିକରି ଗଲୁ, ତେହେରୁ ଆମକୁ ବେଲେ ଯ ସେ ଇନକେ ଇନକେ ସେନକେ ଯ ହେନକେ ଯ ବୋଲିକରି ନିକରଉଛ। ଯେତେବେଲେ ଆସିକରି ବେଲେ ଆମେ ବସ୍ତି ନ ବସୁନୁ ଦିନେ, ଏଇନ ଗାଁର ସଭ୍ୟ କେତେ କେତେ ଯାଇକରି ଆମକୁ ସେନ ଘଡ଼ି ଆଣିଲେ, ଥାନାବାଲେ ଗଲେ ଇନ ନା ବସିପାର, ଚାଲ ସେନ ବସିବ ବୋଲି ସେନକେ ଗଲୁ, ଫେର ସେନ ବସୁଛୁଁ। ଆଜ୍ଞା, ପାନ୍ ନାଇଁନ ସେନ ସୁବିଧା, ଝାଡ଼ା ହେଇଯିବା ପାନ୍ ନାଇଁନ, ପାନ୍ ପିମି ବେଲା ନାଇଁନ କି ଯେନ୍ଟା ଇନ ସେନ ବାହାର ଆଡ଼ୁ ଆଣିକରି ଗଲେ ସେଠାନୁ 1 କିଲୋମିଟର ପଡ଼ୁଛେ, କେନ୍ତା କରି ଆମେ ଚଲ୍ମୁ ସେଟା କହୁ। ଗାଁ ଦାମର ଯେ ସେନ ମାଡ଼ ହେଉଛନ୍, କୁକୁରମାନେ ଚାବି ନେଉଛନ୍ ମନୁଷ୍କୁ, ଏଇଟା କାଣା ଭଲ ଏ କାଁ ଏ କଥା, ଏ କଥାଟା ସୁବିଧା କର ବେଲେ ସେମାନେ ନା ଶୁଣବାର, ତୁମେ ଯାଇଯିବ ଯ ଆମେ ତ ଇନ ସୁବିଧା କରୁଛୁ। ତାର ସାଙ୍ଗେ କୋଭିଡ଼ ସମିଆତି 3000 ଟଙ୍କାର ସହଯୋଗ ରାଶି, ଆର୍ ସ୍ୱନିଧି ଯୋଜନାରେ ଦୋକାନୀମାନଙ୍କୁ 10,000 ଟଙ୍କାର ଲୋନ୍ ନାଇଁ ମିଳିପାରବାର ବୋଲିକରି ଅଭିଯୋଗ ହେଉଛି। ଇ ସବୁ ଦାବିକେ ନେଇକରି ବିଜେପୁର ପନିପରିବା ଦୋକାନ ଆର୍ ବରଗଡ଼ ଜିଲ୍ଲା ଉଠା ଦୋକାନୀ ସଂଘ ଆଡ଼ୁ ବିଜେପୁର ଏନ୍ଏସି ୟୁଙ୍କ ଅଫିସ୍ ଆଗେ ଧାରଣା ପ୍ରଦର୍ଶନ କରାଯାଇଥିଲା, ଆର୍ ତାଙ୍କୁ ମେମୋରାଣ୍ଡମ୍ ଦିଆଯାଇଥିଲା। ଉଠା ଦୋକାନୀ ଆବାହକ ଅମିତାଭ ପାତ୍ର ଉଠା ଦୋକାନୀମାନଙ୍କୁ ତାଙ୍କର ଅଧିକାର ବିଷୟରେ ବତେଇଥିଲେ। ଚଳାବାର ବ୍ୟବସ୍ଥା କରୁଛନ୍ ବୋଲେ ସେମାନେ ଇ ଯେନ୍ ଯୋଡ଼େ କାନୁନ୍ ଅଛେ, ଦେଶର କାନୁନ୍ ଆଉ ରାଜ୍ୟର କାନୁନ୍, ଏଇଟାକେ ଆସିକରି ପାଠ ପଢ଼ି ପକଉନ୍, ଏଇ କାନୁନ୍ ମାନଙ୍କୁ ପଢ଼ି ପକଉନ୍। ସେମାନେ ଯେନ୍ ପ୍ରକାର କାମ କରିଛନ୍, ଆମେ ଯେନ୍ ଖବର ପାଇଲୁ ଯେ କୋଭିଡ଼ ସମୟରେ ଯେନ୍ ହୋଟେଲ ଥିଲା ପାରମ୍ପରିକ ହୋଟେଲ 70 ବର୍ଷ ପୁରୁଣା ବୋଲିକରି କି ତା ଆହୁରି ପୁରୁଣା ବୋଲିକରି ଆପଣମାନେ ଯେନ୍ଟା ଆମକୁ ସୂଚନା ଦେଇଛନ୍, ସେଟାକେ ହଟାଇକରି ଏନ୍ତା ଜାଗାରେ ଗୋଟେ ଦେଇଦେଲେ ଯେନ୍ ଜାଗାରେ ନା ପିଇବାର ପାଣିର ବ୍ୟବସ୍ଥା ଅଛେ, ନା କୌଣସି ପ୍ରକାରର ଶୌଚାଳୟ ଅଛେ। ସ୍ୱଚ୍ଛ ଭାରତ ଯୋଜନା ଚାଲିଛେ, କିନ୍ତୁ ଶୌଚାଳୟ ସେନୁ ନାଇଁ ନ, ଖୋଲାରେ ଲୋକ ବ୍ୟବସ୍ଥାରେ ଯାଉଛନ୍। ସେଇ ଜାଗାରେ ଗାଈ ଗୋରୁ ଛେଲ ମେଢି ସେ ଜାଗାରେ ମାଡ଼ ଲାଗୁଛନ୍ ମା ମାନଙ୍କ ଉପରେ। ଆବାହକ ବରଗଡ଼ ଜିଲ୍ଲା ଉଠା ଦୋକାନୀ ସଂଘ, ଆଜି ଆମେମାନେ ଖବର ପାଇଲୁ ଯେ ବିଜେପୁର ଏନ୍ଏସି ସେ ଜାଗାରେ ଲୋକଙ୍କର ଯେନ୍ ଅଧିକାର ରହିଥିଲା ସେ ଜିନିଷ ଗୁଡ଼ାକ ସେମାନେ ହନନ କରିଛନ୍, ତାଙ୍କର ଯେନ୍ ଜୀବନ ଜୀବିକାର ଅଧିକାର ସେଟାକେ ଉଠେଇ ଦେଇଛନ୍, ଅନ୍ୟ ଜାଗାକେ ପଠେଇଛନ୍, ଯେନ୍ ଜାଗାରେ କୌଣସି ପ୍ରକାରର ଗୋଟେ ମାନବିକ ବ୍ୟବସ୍ଥା ନାଇଁନ ଲୋକଙ୍କର ଲାଗି, ନା ସେ ଜାଗାରେ ପାଣି ପିଇବାର ପାଣିର ବ୍ୟବସ୍ଥା ଅଛେ, ନା ଇଏ କୌଣସି ପ୍ରକାର ଜୀବଜନ୍ତୁଙ୍କର ସୁରକ୍ଷା ଅଛେ। ତ ଏଇ ପ୍ରକାର ଅବ୍ୟବସ୍ଥା ଲାଗି ସେମାନେ ହଇରାଣ ହେଉଛନ୍। ଗୋଟେ ପୁରୁଣା 70 ବର୍ଷ କିମ୍ବା ଆହୁରି ତାରନୁ ଅଧିକା ପୁରୁଣା ଯେନ୍ ହୋଟେଲ ରହିଥିଲା ବଜାର ରହିଥିଲା ତାକେ ଜୋର ଜବରଦସ୍ତି ପ୍ରଶାସନ ନିଜ ଆଗରୁ ଉଠେଇ ଦେଇଛେ। ତାର୍ ଛଡ଼ା କୋଭିଡ଼ର କଟକଣା ସରିଲା ପରେ ବି, ଅନଲକ୍ ପରେ ବି ସେମାନେ ଯେତେବେଳେ ତାର ପୂର୍ବ ଜାଗାକୁ ଫେରିଲେ
ସେ ଜାଗାରୁ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଏମାନେ ମିଶିକରି ସେମାନଙ୍କୁ ହଇରାଣ କରିଛନ୍ ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ବେଆଇନ କାମ ହେଇଛେ ଏ ଜାଗାରେ। ତ ତାର ବିରୋଧରେ ଯେନ୍ ଅଧିକାରୀ ରହିଛନ୍, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଆଉ ତହସିଲଦାର, ଏମାନଙ୍କ ସାଙ୍ଗରେ ଆଲୋଚନା କରି ଯେନ୍ ଷ୍ଟ୍ରିଟ୍ ଭେଣ୍ଡିଂ ଆକ୍ଟ ରହିଛେ ଭାରତରେ ଲାଗୁ ରହିଛେ, ତାକେ ଲାଗୁ କରିବାର ଲାଗି ଆମେମାନେ ଏଇ ଜାଗାରେ ଆସିଛୁ ଆଲୋଚନା କରିବାର ଲାଗି ଆଉ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ତାକେ ଅଧିକାର ଦେବାର ଲାଗି। ନୂଆ ଖବର ମାନେ ପାଇବାର ଲାଗି ଆମର କୁଶଲ ଖବର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରି ବେଲ୍ ବଟନ୍ ଦବନ୍, ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।